ଧରା ପଡ଼ିଲା ଆନ୍ଧ୍ର ଷଡ଼ଯନ୍ତ୍ରର ଅସଲ ଉଦ୍ଦେଶ୍ୟ। ସାମ୍ନାକୁ ଆସିଲା କୋଟିଆ ଓ ପଟାଙ୍ଗୀ ଅନୁପ୍ରବେଶ ପଛର ସତ। ଖଣି ଲୁଟ୍ ପାଇଁ ପଡ଼ୋଶୀ ରାଜ୍ୟର ଦୀର୍ଘମିଆଦୀ ଯୋଜନା, ଖଣିଜ ସହ ମାପ ପର୍ଯ୍ୟଟନ ସମ୍ଭାବନା ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଉତ୍କଳ ଦିବସରେ କୋଟିଆରେ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଚବିଶ ବର୍ଷର ସରକାର ଅପାରଗତା ଓ ସ୍ଥାଣୁତାରୁ ବିପଦରେ ଓଡ଼ିଶା ସୀମା ସହ ଭାଷା ଓ ସଂସ୍କୃତି। ଓଡ଼ିଶାର ଭୂଇଁ କିନ୍ତୁ ମନମାନି କରୁଛି ଆନ୍ଧ୍ରପ୍ରଦେଶ। ପୁଣି ସାମ୍ନାକୁ ଆସିଛି ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ବେଆଇନ କାରନାମା। ଏ ଦୃଶ୍ୟ ହେଉଛି କୋରାପୁଟ ପଟାଙ୍ଗୀ ସୁଖୀ ପଞ୍ଚାୟତ ନିମାଲପାଡ଼ୁ ଅଞ୍ଚଳର, ଯେଉଁଠି ଅନୁପ୍ରବେଶ କରି ଖଣିଜ ଖନନ ଚଳାଇଛି ଆନ୍ଧ୍ର ପ୍ରଶାସନ। ଖବର ପାଇ ସ୍ଥାନୀୟ ଆର୍ଆଇ ପହଞ୍ଚିବା ପରେ ବନ୍ଦ ରହିଛି ଖଣିକୋଳା। ମୁଁ କହିଲି ତମକୁ ତ ଇଏ ମାନେ ଯୋଉ ମାଇନ୍ସରୁ ଇଏ ଆଣିକି ପରମିଶନ ଆଣିକି ତମକୁ କାଢିବା ପାଇଁ କହିଥିଲି, ତମେ କେମିତି ଏବେ ଖୋଲି ଦେଇଛ ବୋଲି କହିବାରୁ ସେ କହିଲା ନାଇଁ ଟେଷ୍ଟିଂ ପାଇଁ ମାଗିବାରୁ ମୁଁ କାଢିଛି ବୋଲି କହିଲି। ମୁଁ କହିଲି ଏ ଜିନିଷ ପତ୍ର ସବୁ ରଖ, ଚାଲ ସୁଙ୍କି ଜିପି ନିମାଇପାଡ଼ୁରେ ସେ ହ୍ୱାଇଟ୍ ଷ୍ଟୋନ୍ ଖନନ କରି ବେନିୟମ ଭାବରେ ଆସିକରି ଏ ଅଞ୍ଚଳରେ ଖନନ କରି ନେବା ପାଇଁ ଇଏ କରୁଥିଲେ। ସ୍ଥାନୀୟ ଯେଉଁ ଆର୍ଆଇ ବା ନିରୀକ୍ଷ ଅଧିକାରୀଙ୍କ ସହିତ ଯାଇକରି ସେମାନେ ଦେଖିଲେ, ଦେଖିଲା ପରେ ଯାଇକରି ବନ୍ଦ କରିଛନ୍ତି। କିନ୍ତୁ ଏହାକୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଯାଇ ତତ୍ପରତ ହୋଇନହେଲେ ଏଇ ଆମର ସୀମାନ୍ତ ଅଞ୍ଚଳ ଯେତେ ଯେଉଁଟା ଖଣି ଅଛି ସେମାନେ ଇଲିଗାଲି ଖନନ କରିବା ପାଇଁ ସେମାନେ ଯୋଜନାବଦ୍ଧ ଭାବରେ ଅଛନ୍ତି। ଓଡ଼ିଶାର ଖଟିଆ ଆମର ପଟାଙ୍ଗୀ ଅଞ୍ଚଳରେ ଧଳାପତ୍ର ଖୋଳୁଥିଲେ, ସରକାର ପାଖରେ କୌଣସି ତଥ୍ୟ ନାହିଁ, ସ୍ଥାନୀୟ ତହସିଲଦାର ପାଖରେ କୌଣସି ତଥ୍ୟ ନାହିଁ, କିନ୍ତୁ ଗଣମାଧ୍ୟମ ଦ୍ୱାରା ପ୍ରଚାରିତ ହେବାରୁ ସେତେବେଳେ ତାଙ୍କୁ ଚେତା ପଇଲା, ଯାଇକରି ବନ୍ଦ କରିଥିଲେ। ତାଙ୍କର ଯେଉଁ TDP ଦଳ ଆସିକରି ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେଣି ଏବଂ ତାଙ୍କର ଅନୁପ୍ରବେଶ ଆଜି ପର୍ଯ୍ୟନ୍ତ ମଧ୍ୟ ରଖିପାରିଲା ନାହିଁ, ଯାହାଫଳରେ ଆଜି ବନ୍ଦିବା ପରିସ୍ଥିତି ମଧ୍ୟ ତଦ୍ରୂପ ହେବାକୁ ଯାଉଛି। ପଟାଙ୍ଗୀର ଏ ଦୃଶ୍ୟ ଧରା ପକାଇ ଦେଇଛି ଆନ୍ଧ୍ରର ଦୀର୍ଘମିଆଦୀ ଷଡ଼ଯନ୍ତ୍ର। ଏଥିସହ ସାମ୍ନାକୁ ଆସିଛି କୋରାପୁଟ କୋଟିଆ ଓ ପଟାଙ୍ଗୀ ଅଞ୍ଚଳରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ପଛର ଅସଲ ଉଦ୍ଦେଶ୍ୟ। କଥା ହେଲା ଓଡ଼ିଶାର ଏ ଅଞ୍ଚଳରେ ମାଟି ତଳେ ଥିବା ମୂଲ୍ୟବାନ ଖଣିଜ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କେବଳ ମାପ ଖଣିଜ ନୁହେଁ, ପ୍ରାକୃତିକ ବିଭବରେ ଭରପୁର ଏ ଅଞ୍ଚଳରେ ରହିଛି ପର୍ଯ୍ୟଟନର ଅପାର ସମ୍ଭାବନା। ଏଥିପାଇଁ ବିଭିନ୍ନ ବାହାନାରେ ଓଡ଼ିଶାର ଏ ଭୂମିକୁ ଦଖଲ ପାଇଁ ଆନ୍ଧ୍ର କରିଛି ବିଧିବଦ୍ଧ ଯୋଜନା। ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାର ପ୍ରଲୋଭନ ଦେଉଛି, ମିଶନାରୀ ମାଧ୍ୟମରେ ଧର୍ମ ପରିବର୍ତ୍ତନ କରାଯାଉଛି ଆଉ ଓଡ଼ିଆ ପିଲାଙ୍କୁ ବୋହି ନେଇ ତେଲୁଗୁ ସ୍କୁଲରେ ପଢ଼ାଯାଉଛି। ଓଡ଼ିଶା ଦଖଲ ଷଡ଼ଯନ୍ତ୍ର ସଫଳ କରିବାକୁ ଲାଗି ପଡ଼ିଛନ୍ତି ଆନ୍ଧ୍ରର ସରକାରୀ ଅଧିକାରୀଙ୍କଠାରୁ ନେଇ ରାଜନେତା। ଏପଟେ ଆମ ରାଜ୍ୟର ଚବିଶ ବର୍ଷର BJD ସରକାରର ସ୍ଥାଣୁତା ଅପାରଗତା ଯୋଗୁଁ ମନମାନି ଚଳାଇଛି ପଡ଼ୋଶୀ ରାଜ୍ୟ ଆଉ ସଙ୍କଟରେ ପଡ଼ିଛି ଓଡ଼ିଶାର ସୀମା, ଭାଷା ଓ ସଂସ୍କୃତି। ବର୍ତ୍ତମାନ ସୁଙ୍କି ଏରିଆରେ ପଶି ଖଣି ଲୁଟ୍ କରିବାକୁ ଚେଷ୍ଟା କଲେଣି, ଧଳା ପଥର ବୋହିଲେଣି। ଆଉ ଆନ୍ଧ୍ର ସରକାର ତ ଓଡ଼ିଶାର ଖଟିଆ ଏରିଆରେ ସେ ଆସି କେତେଟା ଗାଁରେ TDP ସରକାର ଆସି ପ୍ରଚାର ବି କଲାଣି, ଧୂଳିପଦର ଗାଁରେ ପ୍ରଚାର ବି କଲାଣି, ତଥାପି ସରକାର ଦେଖିକି କିଛି ଚୁପଚାପ ରହୁଛନ୍ତି। ଏଥିପାଇଁ ଆମେ ବାରମ୍ବାର ତାଗିଦ କରୁଛୁ, କିଛି କିଛି ସରକାର କିଛି ଆକ୍ସନ ନେଉ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଉତ୍କଳ ଦିବସରେ କୋଟିଆ ଯାଇ କେବଳ ଆନ୍ଧ୍ର ଅଧିକାରୀଙ୍କୁ ଗୋ ବ୍ୟାକ୍ ଆନ୍ଧ୍ର କହି ଘୋଡ଼ାଇ ଦେଇଥିଲେ ତାହା ନୁହେଁ, ସେଠାକାର ଲୋକଙ୍କ ଦୁଃଖ ସୁଖ ବି ବୁଝିଥିଲେ, ସମସ୍ୟା ଶୁଣିଥିଲେ। ଏହାପରେ କୋଟିଆ ପ୍ରସଙ୍ଗର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ବି ଆବେଦନ କରିଥିଲେ। ଯେତେବେଳେ ପଡ଼ୋଶୀ ଆନ୍ଧ୍ର ଆମ ରାଜ୍ୟକୁ ଲୋଲୁପ ଦୃଷ୍ଟିରେ ଦେଖୁଛି, ଆଜି ଆମେ 4.5 କୋଟି ଓଡ଼ିଆ ଆଟୁ ସିନେରୀ ଗାଁକୁ ଆମେ ଯାଇଥିଲେ, ସେଇଠି ଆଜି ଜବାବ ଦିଆଯାଇଛି ଆନ୍ଧ୍ରକୁ ଓଡ଼ିଶା ତରଫରୁ, ଗୋ ବ୍ୟାକ୍ ଆନ୍ଧ୍ର, ଗୋ ବ୍ୟାକ୍ ଆନ୍ଧ୍ର। ପ୍ରଶ୍ନ ହେଲା କେବେ ଭାଙ୍ଗିବ ଓଡ଼ିଆ ଅସ୍ମିତାର ପ୍ରଚାର କରୁଥିବା BJD ସରକାର ନିଦ। ପଟାଙ୍ଗୀରୁ କୁନାଖରାଙ୍କ ସହ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।